ବହୁଳ ଧାନ ଚାଷ ପାଇଁ ସାରା ରାଜ୍ୟରେ ଖ୍ୟାତି ସାଉଣ୍ଟୁଥିବା ବରଗଡ଼ ବାରମ୍ବାର ଅପବାଦ ମୁଣ୍ଡାଉଛି। ଚାଷୀ ଆତ୍ମହତ୍ୟା ପାଇଁ ଟଙ୍କା କରଜ କରି ଚାଷୀ ଚାଷ କରେ ଏବଂ ପରେ ଫସଲ ଉଜୁଡ଼ି ଗଲେ ଟଙ୍କା ସୁଝି ନ ପାରି ଆତ୍ମହତ୍ୟା କରେ। ପୂର୍ବରୁ ମଧ୍ୟ ବୃନ୍ଦା ସାହୁ ଓ ହାଡ଼ୁ ବଗର୍ତ୍ତିଙ୍କ ପରେ ଚାଷୀ ମୃତ୍ୟୁ ମାମଲା ସାରା ରାଜ୍ୟକୁ ହୁଲସ୍ତୁଲ କରିଥିଲା। ବିଡ଼ମ୍ବନା ଆଜି ବିଚିତ୍ର ଜମା ବି ବଦଳିନି। ଏବେ ବି ଅନେକ ଜମିକୁ ବର୍ଷା ଜଳ ସାହା, ତେଣୁ ମରୁଡ଼ି ସହ ଧାନର ଅଭାବୀ ବିକ୍ରି, ଶୀତଳ ଭଣ୍ଡାରର ଅଭାବ ପରି ବିଭିନ୍ନ ସମସ୍ୟା ରହିଛି। ରବି ଓ ଖରିଫ ପ୍ରତ୍ୟେକ ଋତୁରେ ଚାଷୀ କଟନି ଛଟନି ସହ ଧାନର ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଆବଶ୍ୟକ ଭିତ୍ତିଭୂମିର ଅଭାବ ଯୋଗୁଁ ଚାଷୀଙ୍କ ଧାନ ବିଭିନ୍ନ ସମୟରେ ଭିଜି ନଷ୍ଟ ହେଉଛି। ଚାଷୀ ନିଜ ହକ୍ ଅଧିକାର ପାଇଁ ବାରମ୍ବାର ଆନ୍ଦୋଳନ କରି ଲଢ଼େଇ କରୁଛନ୍ତି, ତେଣୁ ଆଗାମୀ ନିର୍ବାଚନରେ ଏହା ପ୍ରମୁଖ ପ୍ରସଙ୍ଗ ହୋଇପାରେ। ପ୍ରାୟ 15-20 ବର୍ଷର ରେକର୍ଡ ଦେଖମା, ଚାଷୀ ଆତ୍ମହତ୍ୟାରେ ସବୁଠୁ ବେଶୀ ଓଡ଼ିଶାରେ ସବୁଠୁ ବେଶୀ ଚାଷୀ ଆତ୍ମହତ୍ୟା କରିଛନ୍ତି ବରଗଡ଼ ଜିଲ୍ଲାରେ। ଯେନ୍ କୃଷିରେ ଯେନ୍ ଉନ୍ନତ ବୋଲି କୁହାଯାଉଛେ, ସେଥିରେ ସବୁଠୁ ବେଶୀ ତକଲିଫରେ ଅଛନ୍ ଆମର ଚାଷୀ ଭାଇମାନେ। ଚାଷୀକେ ରାଜ୍ୟ ସରକାର ଅଣଦେଖା କରୁଛନ୍, ଯେନ୍ତା ସବୁ ପ୍ରକାର ଲୋକକୁ ଦେଖୁଛନ୍, ଚାଷୀକେ ମାନଙ୍କ ଲାଗି କିଛି ପ୍ୟାକେଜ୍ ନାହିଁ। ଆମର ପଡ଼ୋଶୀ ଛତିଶଗଡ଼ରେ 3100 ଧାନ କ୍ୱିଣ୍ଟାଲ ରେଟ୍ ଅଛି, ଆମର ଓଡ଼ିଶାକେ କାଁ କରି ନେଇ ପାରେ ସେଇଟା। ବରଗଡ଼ ସମ୍ବଲପୁରୀ ବାନ୍ଧ କଳା ସମ୍ବଲପୁରୀ କପଡ଼ା ପାଇଁ ବେଶ ପରିଚିତ, ହେଲେ ଏଠାରେ ଆଜି ବୁଣାକାରମାନେ ଅବହେଳିତ। ସରକାରଙ୍କ ହସ୍ତତନ୍ତ ବୟନ ଶିଳ୍ପ ନାଁରେ କୋଟି କୋଟି ଟଙ୍କାର ଯୋଜନା କରୁଥିବା ବେଳେ ବରଗଡ଼ର ବୁଣାକାରମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ବରଗଡ଼ରୁ ବଲାଙ୍ଗୀର ଏନ୍ଏଚ୍ ରୋଡ୍ ନିକଟସ୍ଥ ବେହେରାରେ 2014 ନିର୍ବାଚନ ପରେ ବୁଣାକାର ଓ ବେପାରୀମାନଙ୍କ ପାଇଁ ଏକ ବୃହତ ବଜାର ସରକାର ନିର୍ମାଣ କରିଛନ୍ତି, କିନ୍ତୁ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ତାହା ଏବେ ଭୂତକୋଠି ପାଲଟି ଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀ ମଧ୍ୟ ଏଠାକୁ କପଡ଼ା ଖରିଦ ପାଇଁ ଆସୁଥିବା ବେଳେ ସେମାନଙ୍କ ପାଇଁ ବି କିଛି ସୁବିଧା ନାହିଁ। ସେଥିପାଇଁ ଏଥର ସରକାର ଓ ସ୍ଥାନୀୟ ବିଜେଡି ବିଧାୟକଙ୍କୁ ଜବାବ ଦେବା ପାଇଁ ପ୍ରସ୍ତୁତ ବୁଣାକାର। ବୁଣାକାରମାନଙ୍କର ଲାଗି ଆଜି ପର୍ଯ୍ୟନ୍ତ କିଛି ନାହିଁ ପାର୍ବା, ଅନେକ କିଛି ଯୋଜନାରେ ଖାଲି ରଖିଦେଉଛନ୍, ଖାଲି ଯୋଜନାରେ ଷ୍ଟାର୍ଟ କରିଦେଉଛନ୍, ଯୋଜନାରେ ହିଁ ରହିଯାଉଛି। ଯେନ୍ଟା ବି କାଗଜପତ୍ର କଲା ବେଳକେ ସେଟା ତମେ ସ୍ଟପ୍ରେ ରହିଯାଉଛି। ଦିନ ଥିଲା ବରଗଡ଼କୁ ଶିଳ୍ପର ନଗରୀ କୁହାଯାଉଥିଲା, କିନ୍ତୁ ଆଜି ରାଜ୍ୟ ସରକାର ଓ ଏଠିକାର ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଅବହେଳା ଯୋଗୁଁ ଆଜି ବରଗଡ଼ ଶିଳ୍ପ ବିହୀନ ହୋଇଥିବା ଅଭିଯୋଗ ହୋଇଛି। ବରଗଡ଼ର ଚିନିକଳ, ସୂତାକଳ, ସାର ଫ୍ୟାକ୍ଟ୍ରି ଆଜି ସବୁ ବନ୍ଦ। ବାଧ୍ୟ ହୋଇ କାମଧନ୍ଦା ଅଭାବରୁ ଏଠିକାର ଲୋକେ, ବିଶେଷ କରି ଯୁବପିଢ଼ି, ବାହାର ରାଜ୍ୟକୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଶିଳ୍ପାୟନର ବାହାସ୍ଫୋଟ ମାରୁଥିବା ସରକାର ପ୍ରକୃତରେ ବରଗଡ଼ବାସୀଙ୍କୁ ଠକିଛନ୍ତି। ଚାକିରିର ବିଲକୁଲ କିଛି ସୁବିଧା ନ ମିଳିବାର, ଯେନ୍ଟା କଳକାରଖାନା ମାନେ ଆଗରୁ ଯେନ୍ଟା ଥିଲା ସବୁ ବର୍ତ୍ତମାନ ବନ୍ଦ ହେଇଯାଇଛେ। ଆଗରୁ ବାହାରୁ ଆସିକରି ଆମର ଇନୁ ଚାକିରି ପାଉଥିଲେ, ଏହା ଯେ ବର୍ତ୍ତମାନର ସ୍ଥିତି ଯଦି ଦେଖମା ବେଲେ ହଜାର ହଜାର ସଂଖ୍ୟାରେ ବାହାରକେ ଦାଦନ ଖଟି ଯାଉଛନ୍। ବରଗଡ଼ରେ ସ୍ୱାସ୍ଥ୍ୟ ସେବା ନ କହିଲେ ଭଲ, ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ରୋଗୀ ସେବା। କେତେବେଳେ ଲିଫ୍ଟ କାମ କରୁନି ତ ଆଉ କେତେବେଳେ ଠିକ୍ ସମୟରେ ଡାକ୍ତର ଆସୁନାହାନ୍ତି, ଫଳରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ରୋଗୀ। ସରକାରୀ ହସ୍ପିଟାଲରେ ଡାକ୍ତର ପଦବୀ ମଧ୍ୟ ଖାଲି ଅଛି। ବରଗଡ଼ ଟାଉନରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଉଠେଇ ନେଇ ସହରଠାରୁ 8 କିଲୋମିଟର ଦୂରତାରେ ସ୍ଥାପନା କରିବା ଘଟଣାକୁ ନେଇ ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଉପରେ ଖପ୍ପା ବରଗଡ଼ବାସୀ। କିନ୍ତୁ ଆଜି 3 ବର୍ଷ ବିତି ଯାଇଥିଲେ ବି ସେ ପର୍ଯ୍ୟାପ୍ତ ମାତ୍ରାରେ ଡାକ୍ତର ଯୋଗାଇ ଦେଇ ନାଇଁ ପାର୍ବାର୍ ତେଲ, ସେ ତାର ଭିତ୍ତିଭୂମି ଯେନ୍ଟା ତାର ସାମଗ୍ରିକ ବିକାଶ ନାଇଁ ହେଇପାର୍ବାର୍ ତେଲ ବହୁତ ଅସୁବିଧା ଲୋକ ପାଉଛନ୍। ଆର୍ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ ନାଇଁ କର୍ବାର୍। ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ବରଗଡ଼ ସହରବାସୀଙ୍କୁ ସୁନ୍ଦର ବରଗଡ଼ ନିର୍ମାଣର ପ୍ରତିଶ୍ରୁତି ଦେଇଥିବା ବିଜେଡି ଦଳ ମଧ୍ୟ ଏହି ପ୍ରତିଶ୍ରୁତି ରକ୍ଷାରେ ଫେଲ୍ ମାରିଛି। ବିଶେଷ କରି ସହରରେ ପରିମଳ ବ୍ୟବସ୍ଥାର ଅବସ୍ଥା ସାଂଘାତିକ। ସହରର ବିଭିନ୍ନ ସ୍ଥାନ ଅଳିଆ ଆବର୍ଜନା ପରିପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ଦୁର୍ଗନ୍ଧରେ ଫାଟି ପଡ଼ୁଛି ସହର, ତେଣୁ ଏ ଦିଗରେ ମଧ୍ୟ ଫେଲ୍ ମାରିଛନ୍ତି ବିଧାୟକ। ଖାଲି ଏଇଟା କରିନେମି ସେଇଟା କରିନେମି ସେ କହିନ କରି ଆମକୁ ଠକି ଠକି ଚାଲିଛି। ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନର ଅବହେଳା ପାଇଁ ଚୋରି, ଡକାୟତି, ହତ୍ୟା ଓ ଲୁଟ୍ ତରାଜ ଭଳି ଘଟଣା ବଢ଼ି ବଢ଼ି ଚାଲିଛି। ତେଣୁ ଏତେ ଦିନ ବରଗଡ଼ରେ ଶାସନର ମଲେଇ ଖାଇ ଆସୁଥିବା ଆଚାର୍ଯ୍ୟ ପରିବାରଠୁ ଏଥର ନିର୍ବାଚନରେ କଡ଼ା ଗଣ୍ଡା କରି ହିସାବ ମାଗିବା ପାଇଁ ପ୍ରସ୍ତୁତ ଜନତା। ବରଗଡ଼ରୁ କ୍ୟାମେରା ପର୍ସନ୍ ଯଶୋବନ୍ତଙ୍କ ସହ
बलराम दीप और लिपन कुमार होतांग का रिपोर्ट अर्गस न्यूज। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।